ଡଭର୍ସରେ ପରିଚାଳିତ। ବ୍ୟସ୍ତ ହୁଅନ୍ତୁ ନାହିଁ, ଆଜି ଆମେ ଆପଣଙ୍କୁ ଭାରତର ଶ୍ରେଷ୍ଠ 5ଟି ବଲ୍କ ଇମେଲ ସେବା ପ୍ରଦାନକାରୀଙ୍କ ବିଷୟରେ କହିବୁ। 1. ଡିଜିଟାଲକା ଉପଭୋକ୍ତା ଅନୁକୂଳ ଇଣ୍ଟରଫେସ୍, ସୁଲଭ ମୂଲ୍ୟ ଯୋଜନା ଏବଂ ବିଭିନ୍ନ ପ୍ରକାରର ଇମେଲ ଟେମ୍ପଲେଟ୍ ସହିତ ଆମେ ଡିଜିଟାଲକା କାମ କରିଛୁ। ଏହା କେବଳ ଇମେଲ ମାର୍କେଟିଂ ଠାରୁ ଆରମ୍ଭ କରି କ୍ଷୁଦ୍ର ବ୍ୟବସାୟଗୁଡ଼ିକ ପାଇଁ ଏକ ଉତ୍ତମ ବିକଳ୍ପ ଅଟେ। ଏଠାରେ ଡିଜିଟାଲକା କାମ ପ୍ରଦାନ କରାଯାଇଥିବା କିଛି ବୈଶିଷ୍ଟ୍ୟ ଦିଆଯାଇଛି। ଖୋଲା, କ୍ଲିକ୍, ବାଉନ୍ସ, ଅନସ୍କ୍ରାଇବ୍ ଏବଂ ଅଧିକ 2 ଉପରେ ବିସ୍ତୃତ ମେଟ୍ରିକ୍ସ। ସହଜରେ ଇମେଲ ଟେମ୍ପଲେଟ୍ 3 ସୃଷ୍ଟି ଏବଂ ସମ୍ପାଦନା କରନ୍ତୁ। ଆମର ସର୍ବୋତ୍ତମ ଡିଜାଇନିଂ ଟୁଲ୍ ସହ ଟେମ୍ପଲେଟ୍ ସୃଷ୍ଟି କରନ୍ତୁ। ମାତ୍ର 1200 ଟଙ୍କାରେ ଆପଣ ଡିଜିଟାଲକା କାମ ଆରମ୍ଭ କରିପାରିବେ। ଏହା 25,000 ଇମେଲ ପ୍ରେରଣ ସୀମା ପ୍ରଦାନ କରେ। କିନ୍ତୁ ଅପେକ୍ଷା କର, ଆହୁରି ଭଲ ବିକଳ୍ପ ଅଛି। 6 ମାସ ପାଇଁ 30,000 ଟଙ୍କାରେ ଆପଣ ସେମାନଙ୍କ ପ୍ରିମିୟମ ପ୍ଲାନକୁ ସୁଇଚ୍ କରିପାରିବେ, ଯାହା ଆପଣ ମାସକୁ 3 ନିୟୁତ ଇମେଲ ପଠାଇପାରିବେ। ପରବର୍ତ୍ତୀ ସମୟରେ 2 ନମ୍ବରରେ ଆମର ସେଣ୍ଡ ଆଣ୍ଡ ବ୍ଲୋ ଅଛି। ଏହି ବଜେଟ୍ ଅନୁକୂଳ ପ୍ଲାଟଫର୍ମ ଉନ୍ନତ ଅଟୋମେସନ ବୈଶିଷ୍ଟ୍ୟ ଏବଂ ଉତ୍କୃଷ୍ଟ ଡେଲିଭରି ହାର ପ୍ରଦାନ କରେ। ତୃତୀୟ ସ୍ଥାନରେ ରହିଛି ଜୋହୋ କ୍ୟାମ୍ପେନ୍। ଜୋହୋ ମାର୍କେଟିଂ ଉପକରଣର ଏକ ବିସ୍ତୃତ ସମୂହ ପ୍ରଦାନ କରେ। ଚତୁର୍ଥ ସ୍ଥାନରେ ରହିଛି ଗେଟ୍ ରେସ୍ପନ୍ସ ଇଣ୍ଡିଆ। ସେମାନଙ୍କ ଇମେଲ ମାର୍କେଟିଂ ପ୍ରୟାସକୁ ସ୍କେଲ୍ କରିବାକୁ ଚାହୁଁଥିବା ବ୍ୟବସାୟମାନଙ୍କ ପାଇଁ ଗେଟ୍ ରେସ୍ପନ୍ସ ଏକ ପସନ୍ଦ ଅଟେ। ଏବଂ ଶେଷରେ 5 ନମ୍ବରରେ ଆମ ପାଖରେ ବର ଇଣ୍ଡିଆ ଅଛି। ବର ଅସାଧାରଣ ଗ୍ରାହକ ସମର୍ଥନ ସହିତ ଶୀର୍ଷ ନଚ୍ ଇମେଲ ମାର୍କେଟିଂ ସମାଧାନ ପ୍ରଦାନ କରେ। ଡଭର୍ସରେ ପରିଚାଳିତ।